ସୁପ୍ରଭାତମ। ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ସଂସ୍କୃତ ଭାରତୀ ପାଠ୍ୟକ୍ରମକୁ ହାର୍ଦ୍ଦିକ ଅଭିନନ୍ଦନ। ପିଲାମାନେ, ଗତ କ୍ଲାସ୍ରେ ଆମେ ସପ୍ତମୀ ତତ୍ପୁରୁଷ ସମାସଟିକୁ ଶେଷ କରିଥିଲେ। ଆଜି ଆମେ ନନ୍ୟ ତତ୍ପୁରୁଷ ସମାସଟିକୁ ଆଲୋଚନା କରିବା। ତୁମ ପୁସ୍ତକର ପେଜ୍ ନମ୍ବର 22କୁ ଦେଖ। ତୁମ ପୁସ୍ତକରେ ଲେଖାଯାଇଛି, ନ ନନ୍ୟର ସୁବନ୍ତ ପଦ ସହିତ ସମାସକୁ ନନ୍ୟ ତତ୍ପୁରୁଷ ସମାସ କୁହାଯାଏ। ସାଧାରଣତଃ ପରପଦର ଆରମ୍ଭରେ ସ୍ୱରବର୍ଣ୍ଣ ଥିଲେ ନ ସ୍ଥାନରେ ଅନ ଏବଂ ବ୍ୟଞ୍ଜନ ବର୍ଣ୍ଣ ଥିଲେ ନ ସ୍ଥାନରେ ଅ ହୁଏ। ଏଇଟି ତାର ସୂତ୍ର ଅଟେ। ତେଣୁ ଦେଖିନିଅ, ଲେଖାଯାଇଛି ପରପଦର ଆରମ୍ଭରେ ସ୍ୱରବର୍ଣ୍ଣ ଥିଲେ। ପ୍ରଥମ ପଦଟି ଛାଡ଼ିଦେବ, ତା ପରପଦଟିକୁ ଦେଖିବ। ସେଇ ପରପଦରେ ଯଦି ସ୍ୱରବର୍ଣ୍ଣ ଥିଲେ, ଅର୍ଥ ବ୍ୟାସ ବାକ୍ୟଟିକୁ ଆମେ ଦେଖିବା। ବ୍ୟାସ ବାକ୍ୟର ପରପଦରେ ଯଦି ସ୍ୱରବର୍ଣ୍ଣ ଥାଏ, ତା ପୂର୍ବରୁ ନ ଥାଏ, ତାହେଲେ ଆମେ ସମସ୍ତ ପଦ କଲାବେଳକୁ ନ ସ୍ଥାନରେ ଅନ ଲେଖିବା ଏବଂ ଆଉ ଯାହା ରହିଛି ସନ୍ଧିସୂତ୍ର ଅନୁସାରେ ତାହାକୁ ଆମେ ଯୁକ୍ତ କରିବା। ତେବେ ଦେଖିନେବା, ଗୋଟେ ଲେଖାଯାଇଛି ନ ଇଚ୍ଛା। ନ ପରେ ସ୍ୱରବର୍ଣ୍ଣ ଇ ଅଛି। ଏଇଟି ହେଲା ବ୍ୟାସବାକ୍ୟ। ଏହାକୁ ଆମେ ସମସ୍ତ ପଦରେ ପରିଣତ କରିବାକୁ ହେଲେ ନ ସ୍ଥାନରେ ଆମେ ଅନ ଲେଖିବା। ଅନ ପରେ ଇଚ୍ଛା ଅଛି। ଅନଯୁକ୍ତ ଇଚ୍ଛା ସମାନେ ଅନିଚ୍ଛା। ତେଣୁ ନ ପରେ ସ୍ୱରବର୍ଣ୍ଣଟି ଥିବାରୁ ଆମେ ନ ସ୍ଥାନରେ ଅନ କଲେ ଏବଂ ଇଚ୍ଛାକୁ ତା ସହିତ ଯୋଗ କଲେ, ସମସ୍ତ ପଦଟି ହେଲା ଅନିଚ୍ଛା। ସେହିପରି ଆଉ ଗୋଟିଏ ଅଛି ନ ଉଦାର। ଏଇଟି ହେଲା ବ୍ୟାସବାକ୍ୟ। ନ ପରେ ଉ ଅଛି। ଉଟି ହେଉଛି ସ୍ୱରବର୍ଣ୍ଣ। ପରପଦରେ ଯେହେତୁ ସ୍ୱରବର୍ଣ୍ଣଟି ଅଛି, ତେଣୁ ନ ସ୍ଥାନରେ ଆମେ ଅନ କରିବା। ଅନ ସହିତ ଉଦାରକୁ ଆମେ ଯୁକ୍ତ କଲେ ତାହା ଅନୁଦାର ହେବ। ଅନୁଦାର ହେଲା ନ ଉଦାରର ସମସ୍ତ ପଦ। ସେହିପରି ଆଉ ଗୋଟେ ସୂତ୍ରକୁ ଦେଖିବା, ଯେଉଁଟା ଲେଖାଯାଇଛି ପରପଦରେ ଯଦି ବ୍ୟଞ୍ଜନ ବର୍ଣ୍ଣ ଥିଲେ। ବ୍ୟାସବାକ୍ୟର ପରପଦଟିକୁ ଆମେ ଦେଖିବା। ଯଦି ନ ପରେ ପରପଦଟି ବ୍ୟଞ୍ଜନ ବର୍ଣ୍ଣ ହୋଇଥାଏ, ତେବେ ନ ସ୍ଥାନରେ ଆମେ ଅ ଲେଖିବା ଏବଂ ତା ପରପଦକୁ ଯୋଡ଼ିବା। ଉଦାହରଣ ଦେଖିବା, ଲେଖାଯାଇଛି ନ ହିଂସା। ଯଦି ଆମେ ସମସ୍ତ ପଦରେ ପ୍ରକାଶ କରିବା, ନ ପରେ ହ ଅଛି। ହଟି ହେଉଛି ବ୍ୟଞ୍ଜନ ବର୍ଣ୍ଣ। ତେଣୁ ନ ସ୍ଥାନରେ ଆମେ ଅ ଲେଖିବା। ନର ଅର୍ଥ ଯାହା, ଅର ଅର୍ଥ ମଧ୍ୟ ସେହି ଭାବକୁ ବୁଝା ପଡ଼ିବ। ନ ସ୍ଥାନରେ ଅ ଲେଖିବା, ହିଂସାକୁ ତା ସହିତ ଯୁକ୍ତ କରିବା, ହେଲେ ନ ହିଂସା ସମାନେ ଅହିଂସା। ଏଇଟି ହେବ ସମସ୍ତ ପଦ। ଏହା ପରବର୍ତ୍ତୀ ଆଉ ଗୋଟିଏ ଉଦାହରଣ ଦେଖିବା। ଲେଖାଯାଇଛି ନ ନ୍ୟାୟ। ଏଇଟି ବ୍ୟାସବାକ୍ୟରେ ଅଛି। ଏହାକୁ ଆମେ ଯଦି ସମସ୍ତ ପଦକୁ ନେବା, ତାହେଲେ କ'ଣ ହେବ ନା ନ ପରେ ନ୍ୟାୟ ଅଛି। ନଟି ହେଲା ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ ଥିବାରୁ ନ ପରେ ଆମେ ନ ସ୍ଥାନରେ ଅ ଲେଖିବା। ତେଣୁ ଅ ଲେଖି ସାରିଲା ପରେ ନ୍ୟାୟ ତା ସହିତ ଯୁକ୍ତ କଲେ ସମସ୍ତ ପଦଟି ହେବ ଅନ୍ୟାୟ। ନ ନ୍ୟାୟ, ଅନ୍ୟାୟ। ଏହିପରି ଭାବରେ ଆମେ ନନ୍ୟ ତତ୍ପୁରୁଷ ସମାସଟିକୁ ପାଠ କରିବା। ବର୍ତ୍ତମାନ ନନ୍ୟ ତତ୍ପୁରୁଷଟି ଏଠାରେ ଶେଷ ହେଲା। ଏହା ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ଅଭ୍ୟାସକୁ ଆଲୋଚନା କରିବା। ଆଜି ଏତିକି। ବହୁତ ବହୁତ ଧନ୍ୟବାଦ।